ନମସ୍କାର, ମୁଁ ମୋନାଲିସା ଭକ୍ତି ଟିଭି ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଭକ୍ତି ଟିଭି ଚ୍ୟାନେଲ ମାଧ୍ୟମରେ ଆମେ ଆପଣମାନଙ୍କୁ ଓଡ଼ିଶାର ପ୍ରତ୍ୟେକ ଦେବାଦେବୀଙ୍କର ଦର୍ଶନ କରାଇବାକୁ ପ୍ରୟାସ କରିବୁ। ଏମିତି ରହସ୍ୟମୟ ଦେବାଦେବୀଙ୍କ ବିଷୟରେ ଜାଣିବା ପାଇଁ ଏବଂ ଦର୍ଶନ କରିବା ପାଇଁ ଆମ ଭକ୍ତି ଟିଭି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବହୁତ ମାତ୍ରାରେ ସେୟାର କରନ୍ତୁ। ॐ निरञ्जनो निराकारो निर्विकल्पो निरामय अगम्य गोचर अलक्ष्य गोरक्ष सिद्धवन्दित विश्वतेजो विश्वरूप विश्ववन्द्य सदाशिव विश्वनामा विश्वनाथ श्रीगुरु गोरक्षनाथ नमस्तुते। ଦିଲ୍ଲୀପ କୁମାର ପଣ୍ଡା, ଗୋରଖନାଥ ମହାପ୍ରଭୁଙ୍କର ସେବାୟତ। ପ୍ରଭୁ ଗୋରଖନାଥ ଏହି ଅଞ୍ଚଳ କାହିଁକି, ଆମ ଜଗତସିଂହପୁର ଜିଲ୍ଲା କାହିଁକି, ସାରା ରାଜ୍ୟର ସମସ୍ତ ଭକ୍ତମାନେ ଏଠାରେ ରୁଣ୍ଡ ହୁଅନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଗୋରଖନାଥଙ୍କ ମୁଖ୍ୟ ମହାତ୍ମ୍ୟ ହେଲା, ଯେକୌଣସି ବିଷାକ୍ତ ସର୍ପ ଦଂଶନ କଲେ ଏହି ମହାପ୍ରଭୁଙ୍କ ବେଢ଼ା ଭିତରେ ସେ ସର୍ପଦଂଶନ ରୋଗୀ ମହାପ୍ରଭୁଙ୍କ ଏ ଯେଉଁ ଅଖଣ୍ଡ ଧୁନି ଜଳୁଛି, ସେଇ ଅଖଣ୍ଡ ଧୁନିର ବିଭୂତି ପାଇବା ମାତ୍ରେ ତତ୍କ୍ଷଣାତ ବିଷ ଆରୋଗ୍ୟ ହୋଇଯିବା, ଏହା ବହୁ ପ୍ରାଚୀନ କାଳରୁ ଭକ୍ତମାନଙ୍କ ମଧ୍ୟରେ ଅଖଣ୍ଡ ବିଶ୍ୱାସ ରହିଅଛି। ଏବଂ ଗୋରୁ ଗାଈମାନଙ୍କର ଅସାଧ୍ୟ ବ୍ୟାଧି ହେଲେ ଏହି ଅଖଣ୍ଡ ବିଭୂତି ମାନେ ଭକ୍ତମାନଙ୍କର ସହାୟତା ହୁଏ। ଏ ଯେଉଁ ମହାପ୍ରଭୁଙ୍କ ଅଖଣ୍ଡ ଧୁନି ଜଳୁଛି, ସେଇ ବିଭୂତି ଜନମାନସ ପାଇଁ ଅବ୍ୟର୍ଥ ମହୌଷଧି ସଦୃଶ, ରୋଗ ବ୍ୟାଧି ଶୋକ ଦୁଃଖରୁ ଦୂରୀକରଣ କରିଥାଏ। ଏଇ ଯେଉଁ ଗୋରେଖନାଥ ମହାପ୍ରଭୁ ଆଜି ଏଇ କେରେକେରା ବିଭୂତି କ୍ଷେତ୍ରରେ ବିଦ୍ୟମାନ, ଏ କ୍ଷେତ୍ର ନାମ ବିଭୂତି। ଯେଉଁ ବିଭୂତିରେ ଲୀନ ମଣିଷ ହେଲେ ତାର ସର୍ବକିଛି ମୋକ୍ଷ ପ୍ରାପ୍ତି ହୁଏ, ଗୋରଖନାଥ ହେଉଛନ୍ତି ମୋକ୍ଷର ଦେବତା ଏବଂ ଏ ପୂର୍ବଖଣ୍ଡର ରକ୍ଷାକର୍ତ୍ତା। ତାଙ୍କ ନାଁ ହେଉଛି ଗୋରକ୍ଷନାଥ। ଗୋ ଅର୍ଥ ପୃଥିବୀ, ଗୋ ଅର୍ଥ ଧର୍ମ। ପୃଥିବୀରେ ଧର୍ମ ରକ୍ଷା କରିବା ପାଇଁ ଏଇ ଧାମରେ ଗୋଖେଇ ନାୟକ ପାଇଁ ଗୋରେଖ। ଏହା ବହୁ ପ୍ରାଚୀନ କାଳରୁ ଏହା କିମ୍ବଦନ୍ତୀ ରହିଅଛି, ଲୋକସ୍ମୃତି ରହିଅଛି। ଗୋ ଅର୍ଥ ପୃଥିବୀ। ପୃଥିବୀରେ ଯେତେବେଳେ ଧର୍ମର ଅବକ୍ଷୟ ଘଟିଲା, ସେହି ତାରି ନାୟକ ରୂପରେ ଗୋରଖନାଥ ମହାପ୍ରଭୁ ଏହି ଧଳତଙ୍ଗ ଜଙ୍ଗଲର ଅବଶିଷ୍ଟାଂଶ ବର୍ତ୍ତମାନର ବିଭୂତି କ୍ଷେତ୍ରରେ ଏଇ ଯେଉଁ ମହାକଳ୍ପ ବୃକ୍ଷ ଦେଖୁଛନ୍ତି, ସେଇ କଳ୍ପ ମହାକଳ୍ପ ବୃକ୍ଷ ମୂଳେ ଦିବ୍ୟ ଦିବ୍ୟ ଆସନରେ ବିରାଜମାନ ହୋଇ ସେ ଅଷ୍ଟାଙ୍ଗ ଯୋଗ ତପସ୍ୟା କରିଥିଲେ। କାଳକ୍ରମେ ସେଇ ଗୋରଖନାଥ ମହାପ୍ରଭୁ ବାଲ୍ମୀକି ଋଷି ଭଳି ବାଲି ଭଳି ଏକ ଲିଙ୍ଗର ତାଙ୍କର ରୂପ, ତାଙ୍କର ଯେଉଁ ପ୍ରତିମା ତିଆରି ହେଇଛି, ସେଇ ମହାପ୍ରଭୁଙ୍କୁ ଦର୍ଶନ କଲେ ମଣିଷ ଅନେକ ଜନ୍ମର ପାପରୁ ମୁକ୍ତି ପାଇଥାଏ ଏବଂ ତା'ର ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଏହା ବହୁ ପ୍ରାଚୀନ କାଳରୁ ଏହା ବିଶ୍ୱାସ ଭକ୍ତମାନଙ୍କ ମାନଙ୍କ ଭିତରେ ରହି ଆସିଅଛି। ମୁଁ ରାଧାନଗରରୁ ଆସିଛି, ମଞ୍ଜୁ ମଞ୍ଜୁ ସ୍ୱାଇଁ। ହଁ, ଗୋରେଖନାଥ ଆମେ ପିଲାବେଳରୁ ଦେଖି ଆସୁଛୁ। ଯାହା ବି କିଛି ହେଲେ ଗୋରଖନାଥକୁ ବହୁତ ମାନନ୍ତି, ଗାଈ ଗୋରୁଙ୍କ ପାଇଁକି ସାପ ଯେଉଁ ଦଂଶନ କଲା, ଏତେ ବିଶ୍ୱାସ ଯେ ଲୋକଙ୍କର ଏବେ ବି ଯେତେ ଡାକ୍ତରୀ ହେଲେ ମଧ୍ୟ ପ୍ରଭୁଙ୍କର ଏତେ ମାନ୍ୟତା ଅଛି। ଆମେ ତ ସେଇଥିପାଇଁ ଦୌଡ଼ିକି ଆସିଛୁ। ଆଙ୍କରି ସେଇ ଯେଉଁ ପାଦୁକ ଆଉ ସେ ଯେଉଁ ଧୂଳି ନେଇକି ଟିକେ ମୁଣ୍ଡରେ ମାରିଦେଲେ, ଘରେ ପିଲାଙ୍କ ପାଇଁକି ହଉ, ଘର ଭିତରେ ଟଙ୍ଗେଇ ଦେଲେ, ଗୁହାଳରେ ବି ନେଇ ରଖିଲେ ଆମେ ବହୁତ ସୁରକ୍ଷିତ ମନେ କରୁ। ଆଉ ଏଠି ତ ଭଲ ସଂସ୍ଥା ଚାଲିଛି, ଏମିତି ଚାଲିଥିବ ପ୍ରଭୁଙ୍କର। ଆମେ ପ୍ରତିବର୍ଷ ଏମିତି ଆସୁଥିବୁ, ପ୍ରଭୁଙ୍କର ଦର୍ଶନ କରୁଥିବୁ। ଆଉ ଆମେ ତ ଭାବୁଛୁ ଇଏ ପୁରା ବିଶ୍ୱରେ ବି ନମ୍ବର ୱାନ୍ ହେଇଯିବ। ଆଉ ଆପଣଙ୍କ ଏଇ ମାଧ୍ୟମ ଯଦି ଦେବେ, ସାରା ବିଶ୍ୱରେ ହେଇଯିବ। ଆହୁରି ଚାହୁଁଛୁ, ଆମେ ତ ପ୍ରତିବର୍ଷ ଅନ୍ୟମାନଙ୍କୁ ବି ପ୍ରେରିତ କରୁଛୁ, ଆମ ବନ୍ଧୁବାନ୍ଧବ ଯେତିକି ସମସ୍ତେ ଆସନ୍ତୁ ଗୋରଖନାଥଙ୍କ ପାଖକୁ। ଗୋରଖନାଥ ପୃଥିବୀ ପ୍ରସିଦ୍ଧ ହୁଅନ୍ତୁ, ଏହି ପ୍ରଭୁଙ୍କ ପାଖରେ ପ୍ରାର୍ଥନା। ଜୟ ବାବା ଗୋରଖନାଥ କି ଜୟ।